ସମସ୍ତ ବିଦ୍ୟୁତଧାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ହଁ ଆଜ୍ଞା, ମାଗଣାରେ ବିଜୁଳି ସେବା ପାଇବାକୁ ହେଲେ ଆପଣମାନଙ୍କୁ ଏହି ଯୋଜନାରେ କରିବାକୁ ପଡ଼ିବ ଆବେଦନ। ତେବେ ଯାହାଦ୍ୱାରା କି ଆପଣ ମାଗଣାରେ ପାଇପାରିବେ ବିଜୁଳିର ସେବା। ତେବେ ସରକାରଙ୍କର ଏହି ନୂଆ ଯୋଜନାଟିର ନାଁ କ'ଣ ଏବଂ କେମିତି ଆପଣମାନେ ଏଥିରେ ଫାଇଦା ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ପ୍ରେସ୍ କରନ୍ତୁ। ତେବେ କେନ୍ଦ୍ର ସରକାର ମାଗଣା ବିଜୁଳି ପାଇବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏହି ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମାର୍ଗଦର୍ଶିକା ଅନୁସାରେ ଏହି ଯୋଜନା ପାଇଁ ଆବେଦନ କରିଥିବା ବ୍ୟକ୍ତିବିଶେଷ ଭାରତୀୟ ନାଗରିକ ହେବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏଥିପାଇଁ ସୋଲାର ପ୍ୟାନେଲ ଲଗାଇବା ପାଇଁ ସମ୍ପୃକ୍ତ ନାଗରିକଙ୍କ ନିଜ ମାଲିକାନାରେ ଜମି ସହିତ ଉପଯୁକ୍ତ ଛାତ ଥିବା ତଥା ପରିବାର ପାଖରେ ବୈଧ ବିଦ୍ୟୁତ ସଂଯୋଗ ଥିବା ମଧ୍ୟ ଆବଶ୍ୟକ ରହିଛି। ସେହିପରି ସୌର ପ୍ୟାନେଲ ପାଇଁ ସମ୍ପୃକ୍ତ ପରିବାର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଅନ୍ୟ କୌଣସି ସବସିଡି ପାଇନଥିବେ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଏହି ଯୋଜନା ପାଇଁ ଆଗ୍ରହୀ ଉପଭୋକ୍ତାମାନେ www.pmsuryaghar.gov.in ପୋର୍ଟାଲକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ସୂଚନା ଅନୁସାରେ ଏହି ଯୋଜନାରେ ଏକ ପରିବାର ପ୍ରତିମାସରେ 300 ୟୁନିଟ୍ ବିଜୁଳି ମାଗଣାରେ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର 75,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ନୂଆ ଯୋଜନା ତଥା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ମାଧ୍ୟମରେ ଆପଣମାନେ 300 ୟୁନିଟ୍ ଯାଏଁ ମାଗଣା ବିଜୁଳିର ସୁବିଧା ପାଇପାରିବେ। ତେଣୁ ଏହିପରି ଉପାୟରେ ଆପଣମାନେ ଏହି ୱେବସାଇଟ୍କୁ ଯାଇ ନିଜର ନାଁକୁ ପଞ୍ଜୀକୃତ କରି ଏହି ସୁବିଧାକୁ ଉପଲବ୍ଧ କରାନ୍ତୁ।